ପତି ଆଜ୍ଞା ଲୋକନାଥ ପତି ଏକ୍ସ ପିଓ ଚିକିଟି ବ୍ଲକରେ ଥିଲି 4 ବର୍ଷ ହେଲା ରିଟାୟାର୍ଡ ହେଇଯାଇଛି। ଦଣ୍ଡପାଣି ପାତ୍ର ଯିଏକି ଜଣେ ଭଲ କର୍ମସ୍ଥ ପିଓ। ତା ଉପରେ ଯୋଉ ଆମ ସୁନପୁର ସି ବିଚ୍ ବେଳେ ମାରାଥନ ବେଳେ ଯୋଉ ମିଛ ଅଭିଯୋଗ ଆମର ଏଟିଓ ଏଡିସନାଲ ତହସିଲଦାର ମହୋଦୟ ଆଣିଛନ୍ତି, ସବୁ ପ୍ରକାର ମିଛ ରଚନା କରି ତାକୁ ବଦନାମ କରୁଛନ୍ତି, ତାକୁ ମନଇଚ୍ଛା ଗାଳି ଗୁଲଜ କରୁଛନ୍ତି, ତାକୁ ଆତ୍ମକୁ ବାଧିଲା ଭଳିଆ କଥା କହିଛନ୍ତି, ଯାହାର କି ସେ ଦଣ୍ଡପାଣି ଜଣେ କର୍ମସ୍ଥ, ଜଣେ ବିଶ୍ୱସ୍ତ, ଜଣେ ସଚ୍ଚୋଟ ପିଓ ହେଇଥିବାରୁ ସିଏ ଆତ୍ମସମ୍ମାନ ଆଞ୍ଚ ଆସିଲା ବୋଲି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। এই ଘଟଣା ବଡ଼ ଦୁଃଖଦାୟକ। ସେ ଆଜି ନାହାନ୍ତି, କିନ୍ତୁ ମୁଁ କହିବାର ଅର୍ଥ ସେ ତ ଯାହା କଲେ କଲେ, ତାଙ୍କ ବିରୁଦ୍ଧରେ ଯୋଉ ମିଛ ରିପୋର୍ଟ ଦେଇକି ଏଟିଓ ମ୍ୟାଡାମ ଯୋଉ ପ୍ରକାର ଗୋଟେ ଭଲ କର୍ମସ୍ଥ ପିଓର ଜୀବନ ହାନି ଘଟାଇବାରେ ସହଯୋଗ କରୁଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ଆକ୍ସନ ନିଆଯାଉ। ଆଉ ଗୋଟେ କଥା କୁହାଯାଉଛି ଯୋଉ ଆଡିସନାଲ ତହସିଲଦାର ଥିଲେ ତାଙ୍କର ସ୍ୱାମୀ ଜଣେ ଆଇପିଏସ୍ ଅଫିସର, ହେଇଥାଇପାରନ୍ତୁ ଆଇପିଏସ୍ ଅଫିସର ହୁଅନ୍ତୁ କିମ୍ବା ଜଜ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। 68 ବର୍ଷର ଗୋଟେ ବ୍ୟକ୍ତି ଥିଲେ, 68 ବର୍ଷର, ହଁ 2026 ସେ 28ରେ ରିଟାୟାର୍ଡ ହୁଅନ୍ତି, ମାନସିକ ଭାରସାମ୍ୟ ହରେଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି। ତାଙ୍କ ସ୍ତ୍ରୀ ବି ଲେଖିଥିଲେ ପ୍ରଶାସନ, ହଁ ସେ ଦେଇଛନ୍ତି, ତାର ବି ଇନକ୍ୱାରି ହଉ, ସେ ଇନକ୍ୱାରିରେ ତାଙ୍କୁ ଆରେଷ୍ଟ କରାଯାଉ, ଯଥାଶୀଘ୍ର ତାଙ୍କ ଉପରେ ଆକ୍ସନ ନିଆଯାଉ, ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଉ, ଏହା ଆମର ଦାବି। ସେ ଅତି ଉତ୍ତମ ଲୋକ, ଅତି ସଚ୍ଚୋଟ ଲୋକ, ଅତି ମିଷ୍ଟଭାଷୀ ଲୋକ। କିଛି ନାହିଁ କିଏ ଅଭିଯୋଗ କରୁଛନ୍ତି? ଯାହା ଅଛି ଦେଖନ୍ତୁ, ଯାହା ମିଛ ଅଭିଯୋଗ କରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ସେଟା ପ୍ରକୃତରେ ପ୍ରୁଫ୍ କରନ୍ତୁ। ପୋଲିସ ତ ଜାଣିଥିବେ ନା ତାର ଅଭିଯୋଗକୁ। ଦଣ୍ଡପାଣି ପାତ୍ର ମୋ ପୂର୍ବରୁ ଜଣେ ସରପଞ୍ଚ ଥିଲେ ବିପୁର ପାତ୍ର, ତାଙ୍କ ପିରିୟଡରେ ଆମର ପଞ୍ଚାୟତ ନୂଆ ପଞ୍ଚାୟତ ଷ୍ଟାର୍ଟ ହେଲା, ତାଙ୍କେ ସେକ୍ରେଟାରୀ ରହିଥିଲେ। ତାପରେ ମୁଁ ହେଲି, ତାପରେ ଆଉ ବାସନ ସେବକ ହେଲା, ପରିଶ୍ରମ ପାତ୍ର ହେଲା, କିନ୍ତୁ 4 ବର୍ଷ 5 ଯୋଜନା ଭିତରେ କିଛି ଅଭିଯୋଗ ତାର ଅସୁବିଧା ମୁଁ ଜାଣିନାହିଁ। ପଞ୍ଚାୟତରେ ମୋତେ ଭଲ ଆଜି ପର୍ଯ୍ୟନ୍ତ କି ଜାଣିନାହାନ୍ତି। ବର୍ତ୍ତମାନ ସମୟକୁ କଣ ହେଇଛି ଆମେ ଜାଣିବାର କଷ୍ଟ କଥା, କାହିଁକି ତାଙ୍କେ ଗୋଟେ ବାହାରେ ଚାକିରି କରୁଥିଲେ ଟିକିଟି ବିଭାଗରେ, ଆମର ତ କୁକୁଡ଼ା ହାଣ୍ଡି ବିଭାଗ, ଆମେ ସେ ବିଷୟରେ ଆମେ ଜାଣିବାର କିଛି କାରଣ ନାହିଁ। ଏବେ ଆମେ ଶୁଣିବା ପାଇଁ ପାଉଛୁ ଯେ ଏମିତି ଖାଲି ବଦଲାମ କରିକି କରୁଛନ୍ତି ନା, ମତେ କିନ୍ତୁ ହବାର ଆଜି ପର୍ଯ୍ୟନ୍ତ ଜାଣିନୁ। ଚରିତ୍ର ଭଲ ଯାଏ, ବର୍ତ୍ତମାନ ଚରିତ୍ର କିଛି ଅସୁବିଧା ନାହିଁ। ଅଭିଯୋଗ କରୁଛନ୍ତି ସେଟା କେମିତି ଦେଖୁଛନ୍ତି? ଅଭିଯୋଗ ଲୋକେ, ମୁଁ ନାଁରେ ଅଭିଯୋଗ କରିବି, ମୋ ତୁଣ୍ଡ ବାଡି କଥା ଅଛି, ମୋ ତୁଣ୍ଡ ବାଡି କଥା ନାହିଁ, ମୁଁ ଯେମିତି ଯାହା କହିପାରିବି, ବିରୋଧ କହିପାରନ୍ତି। କେମିତି ତଦନ୍ତ ହେବା ଦରକାର? ତଦନ୍ତ ଇନକ୍ୱାରି ହଉ, ତଦନ୍ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମ ପଞ୍ଚାୟତରେ 20 ବର୍ଷ ପିଉଥିଲେ ଆମେ ଜାଣିବାରେ, ମୋର ବହୁତ ସାନ ଯେ ଆଜି ସୁଦ୍ଧା କି ଜାଣିନାହାନ୍ତି।